ଷ୍ଟାର୍ଟ। ଆରେ ଇମାନ ଦିନ କ'ଣ ଏଇ ଲୋକଟା ଏଠି କ'ଣ ସବୁବେଳେ ଆସି ମୁଣ୍ଡିଆ ମାରୁଛି। ମୁଁ ଯାଏ ଦେଖିବା କ'ଣ ହଉଛି ଏଠି। ହଇଓ ଭାଇ ତମକୁ ମୁଁ ସବୁବେଳେ ଦେଖୁଛି ଷଣ୍ଢକୁ ତମେ କ'ଣ ମୁଣ୍ଡିଆ ମାରୁଛ? ଆରେ ଭାଇ ତମେ ତ ବୁଝିପାରୁନ ଆଉ ଷଣ୍ଢକୁ ମୁଣ୍ଡିଆ ମାରିଲେ ମୋର ମନସ୍କାମନା ପୂର୍ଣ୍ଣ ହଉଛି। ଭାଇ ତମେ ତ ଷଣ୍ଢକୁ ମୁଣ୍ଡିଆ ମାରୁଛ। ଭାଇ ତମେ କୋଉଠି ମୁଣ୍ଡିଆ ମାରୁଛ? ମୁଁ ପୁରା ଅଣ୍ଡୁକୁ ମାରୁଛି। ଭାଇ ତମେ ଏଠି ମାଇଲେ କ'ଣ ପାଉଛ? ମୋର ମନସ୍କାମନା ପୂର୍ଣ୍ଣ ହଉଛି ସେଥିପାଇଁ ମୁଁ ମାରୁଛି। ଭାଇ ତମକୁ ଭାଇ ତାକୁ ପଚାରେ ତାକୁ କଣ ମିଳୁଛି? ଭାଇ ତମକୁ କ'ଣ ମିଳୁଛି? ମୋର ବା ମନସ୍କାମନା ପୂର୍ଣ୍ଣ ହଉଛି। ଭାଇ ତମକୁ କ'ଣ ମିଳୁଛି? ଭାଇ ତାଙ୍କର ମନସ୍କାମନା ପୂରଣ ହଉଛି ମାନେ ଗୋଟିଏ ଗୁଣା, ମୋର ଦିଟା। ତମ ଦି ଜଣଙ୍କୁ ତ ଏତିକି ମିଳୁଛି। ଆଜି ମୁଁ ମାରିଦେବି ମତେ ତ କେତେ ମିଳିବ?